ନମସ୍କାର ଆଜ୍ଞା କିନ୍ତୁ ଅଛନ୍ତି ଆଶା କରୁଛି ଆପଣମାନେ ପୁରା ବଢ଼ିଆରେ ଥିବେ ମୁଁ ବି ଆଜ୍ଞା ପୁରା ବଢ଼ିଆରେ ଅଛି ଏତେ ବଢ଼ିଆ ବଢ଼ିଆ ଭିତରେ ଚାଲୁନାହାନ୍ତି ଆକା ଗୋଟେ ବଢ଼ିଆ ଜାଗାକୁ ଯିବା ଆପଣମାନେ ଭାବୁଥିବେ ଆଜି ଚାନ୍ଦିନୀ ଆମକୁ କୁଆଡ଼େ ନେଇକି ଯିବ ଚାଲୁନାହାନ୍ତି ଟିକେ ମାଲକାନଗିରି ଯିବା ଟିକେ ବୁଲିବା ଦେଖିବା ହାଲଚାଲ ବୁଝିବା ଟିକେ ଆସିବା କ'ଣ କହିଲେ ଲେଟ୍ ହେଇଯିବ ହଁ ଲେଟ୍ ହେଇଗଲେ କ'ଣ ହେଲା ହଁ ଭୁବନେଶ୍ୱରରୁ ବାହାରିକି ମାଲକାନଗିରିରେ ପହଞ୍ଚିଲା ବେଳକୁ ରାତି ହେଇଯିବ ଆଉ ରାତି ହେଇଗଲେ କ'ଣ ଆମେ ଅନ୍ଧ ନା ତାହିଁରେ ଲାଇଟ୍ ନଥିବ ଥିବ ସେଠି କେତେ ବଡ଼ ବଡ଼ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ପୁରା ଦିନ ହେଇଯାଇଥିବ ରାତିକି ଦିନ ଆକା ଜାଣିପାରିବେନି ସମାନେ ପୁରା ଦିନ ଆକା ଲାଗିବ ଚାଲୁନାହାନ୍ତି ଯିବା ଏ କିସ ବା ଖୁଣ୍ଟି ଅଛି ତାହିଁରେ ଲାଇଟ୍ କାହିଁ ଜଳୁନି ହେ ଫ୍ୟୁଜ୍ ହେଇଯାଇଥିବ ଆକା ଇଲେକ୍ଟ୍ରି କଥା ତାର କ'ଣ ଅଛି ପାଣି ପବନ ବାଜିକି ଖରା ବାଜିକି କେତେବେଳେ ଫ୍ୟୁଜ୍ ହେଇଯାଇଥିବ ଇଏ ଗୋଟେ କଥା ଆପଣ ଆସୁ ଆସୁ ଖାଲି ଗୋଟେ ଖରାପ କଥା ଚିନ୍ତା କରୁଛନ୍ତି ଆଉ ଚାଲୁନାହାନ୍ତି ଆଗରେ ଯେତେ ଯାକ ଖୁଣ୍ଟ ଅଛି ସବୁଥିରେ ଆକା ନାଇଟ୍ ଜଳୁଥିବ ଏ ବୋଉ ଇଏ କ'ଣ ଏ ଲାଇଟ୍ ଗୁଡ଼ାକ କିସ କିଏ ଖୋଲି ନେଲା ନା ଫ୍ୟୁଜ୍ ହେଇଯାଇଛି ଏ ଭଗବାନ ଏବେ କ'ଣ କରିବା ମୁଁ କ'ଣ କରିବି ଆପଣ କାଣ ଟେନସନ୍ ନେଉଛନ୍ତି ଏବେ ଟେନସନ୍ ନିଅନ୍ତୁନି ଏର ଲଗେଇବାର ଯେଉଁ ଡିପାର୍ଟମେଣ୍ଟର ଲୋକ ନାହାନ୍ତି କିଏ ମ୍ୟୁନିସିପାଲିଟି ହେଲା ସିଏ ଆକା ଆସିକି ଖୁଣ୍ଟିରେ ଚଢ଼ିକି ନାଇଁ ନାଇଁ ତାଙ୍କର ଗୋଟେ ଗାଡ଼ିଟେ ଅଛି ତାପରେ ଚଢ଼ିକି ଲାଇଟ୍ ଗୁଡ଼ାକ ପୁରା ସେଟ୍ କରିଦେଇଯିବେ ଆପଣ ଖାଲି ତୁଚ୍ଛାଟାରେ ଟେନସନ୍ ନେଉଛନ୍ତି ଚାଲୁନାହାନ୍ତି ସକାଳୁ ଆସି ଦେଖିବେ ଏଇଠି ପୁରା ଲାଇଟ୍ ଗୁଡ଼ା ଲାଗିଯାଇଥିବ ଠିକ୍ ରାତି ହେଲା ବେଳକୁ ଲାଇଟ୍ ଗୁଡ଼ା ଜଳିବ ମ୍ୟୁନିସିପାଲିଟି ଆଜ୍ଞା ସବୁ ତାର ଠିକ୍ ଠାକ୍ କାମ କରିଦେଇଯିବ ସେ ଗାଡ଼ିରେ ଆସି ଲଗେଇ ଦେଇଯିବ ଆରେ ବାବାରେ କିସ କହିବ ହଜିଲା ବଳଦ ଖୋଜିଲା ଠେଇଁ ଏଇ ପରା ଏଇଠି ବା ସେ ମ୍ୟୁନିସିପାଲିଟି ଗାଡ଼ିଟା ଆଉ ଏଇଠି ନାଇଟ୍ ନଗଉଛି ନା କିସ ଏଇ ଭାଇ ଭାଇ ଆରେ ଭାଇରେ ଏଇଠି କ'ଣ ବେନର ଲଗେଇଲାଣି ହେ ଇଏ ଇଏ କ'ଣ କରୁଛେତି ଏ ଭାଇ ତମେ ମ୍ୟୁନିସିପାଲିଟି ଲୋକଟି ଭାଇ ଟିକେ ଶୁଣ ନା ଏ ଭାଇ ଶୁଣ ଏ କାଣେ ଶୁଣୁନାହାନ୍ତି ଏ କାଣେ ମୋ କଥା ଶୁଣିବେ ସେ ପୁରା କେତେ କାମ ବ୍ୟସ୍ତରେ ଅଛନ୍ତି କାମ କରି କରି ଥକି ଯାଉଛନ୍ତି ଦେଖୁନାହାନ୍ତି କେମିତି ଚଢ଼ି ପଡ଼ିକି ସେ କ୍ରେନ୍ ଭଳିଆ ମୁଣ୍ଡଟାକୁ ଶୁଣ୍ଡ ଟେକିକି କେମିତି ବ୍ୟାନର ପିଟି ଚାଲିଛନ୍ତି କାମ କରୁଛନ୍ତି ପରା ଆଜ୍ଞା ମୁଁ ଗୋଟେ କଥା ବୁଝିପାରୁନି ଏଇଠି ଯେଉଁ ବ୍ୟାନର ଟାଙ୍ଗୁଛନ୍ତି ସେଇଟା ତ ଗୋଟେ ଦଳର ଆଉ ଏ ଦଳର ଲୋକମାନେ ଏଠି ମିଟିଂ କରିବେ ବୋଲି ଆସୁଛନ୍ତି ହେଲେ ଏଠି ଗଭର୍ଣ୍ଣମେଣ୍ଟର ଗାଡ଼ି ଏ ଦଳୀୟ ଲୋକମାନଙ୍କର ବ୍ୟାନର ଟାଙ୍ଗୁଛନ୍ତି ଏ କଥା କିଛି ବୁଝା ପଡ଼ୁନି କ'ଣ ହେ ବୁଝିପାରୁନାହାନ୍ତି ହଁ ଏମାନେ ପରା ପାଞ୍ଚ ପାଞ୍ଚ ଥର ଇଲେକ୍ସନ୍ ଜିତିକି ଲୋକମାନଙ୍କର ସେବା କରୁଛନ୍ତି କି ପ୍ରକାର ସେବା ତ ଆପଣ ଜାଣିଛନ୍ତି ଆଉ ପାଞ୍ଚ ପାଞ୍ଚ ଥର ଯେତେବେଳେ ଜିତି ଯାଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ତ ତାଙ୍କ ପର୍ସନାଲ୍ ଜିନିଷ ହେଲା ନା ଏ ଭାଇ ମୁଁ କ'ଣ ଏତେ କଥା କହୁଛି ଯିଏ କହୁଛନ୍ତି ଚାଲନ୍ତୁ ତାଙ୍କ ମୁହଁରୁ ଏକା ଶୁଣିବା ଗୋଟେ ଦଳର ନିଜସ୍ୱ କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟିର ଗାଡ଼ି ଏବଂ କର୍ମଚାରୀ କିପରି ବ୍ୟବହୃତ କରାଗଲା ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର କେମିତି ଏହାକୁ ଆଲାଉ କଲେ ତାହା ପ୍ରଶ୍ନବାଚୀ ଜିଲ୍ଲାପାଳ ନିଜେ ଅଛନ୍ତି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନକ୍ୱାରି ହେଇନି କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ଅତି ନିନ୍ଦନୀୟ ବିଷୟ ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁ ହେ ଭାଇ କାଣ ଭଲ ଭଲ ହେଉଛ କହିଲ ତମେ କହିଦେଲେ କିସ ହେଇଯିବ ସରକାର ଆମର ବୁଝିଲେ ନା ଶାସନ ବି ଆମର ଆଉ ଗାଡ଼ିଟା ବି ଆମର ଆମର ଆକା ଯାହା ଇଚ୍ଛା ହବ ଆମେ ସେୟା କରିବୁ ଆମର ଇଚ୍ଛା ହେଲା ଆମେ ବ୍ୟାନର ଲଗେଇବୁ ଆଉ କ'ଣ ତମ ବ୍ୟାନର ଲଗେଇଥାନ୍ତୁ ନା କ'ଣ ଜାଣିପାରୁନ ବୋଧେ ଯାଉନ କାହାଗରେ ଆକା କହିବ ଯାଅ କାହାଗରେ ଫେରା ଦେବ କିଏ ତମ କଥା ଶୁଣିବ କିଏ ଶୁଣିବେନି କିସ ପାଇଁ ଜାଣିଛ ନା ସରକାର ପୁରା ଆମର ସେଟା ମୁଁ ନୋଟିସ୍ କରିନଥିଲି ମୁଁ ସେଇଦିନ ପୁରା କମ୍ପ୍ଲିଟଲି ଅଫିସକୁ ଆସିନଥିଲି ସେ କାମରେ ଅଲଗା କାମରେ ବ୍ୟସ୍ତ ଥିଲି ଆଉ ମୁଁ ସେ ଗାଡ଼ିଟାକୁ ଏ କାମରେ ମୁଁ ବିଲକୁଲ ଇଏ କରୁନଥିଲି ଆଲା ପରମିସନ୍ ଦେଇନଥିଲି ଯଦି ମୋର ନୋଟିସ୍ ବାହାରୁ ଏ କାମ କରାହେଇଛି ମୁଁ ଜରୁର ଆକ୍ସନ୍ ନେବି ସତେ କିସ କହିଲ ଏ ତମେ ତମେ କିଛି ଜାଣିନ ମାନିବାକୁ ପଡ଼ିବ ବଡ଼ ଆକ୍ଟିଂ କାଢ଼ୁଛ ଏ ତମେ ତମେ ଯେଉଁ ଆକ୍ଟିଂ କାଢ଼ୁନ ତମ ନାଟକ ପାଉଡ଼ର ଟିକେ ଅଧିକା ହେଇଯାଉଛି ତମେ କ'ଣ ଭାବୁଛ ମିଡ଼ିଆବାଲାକୁ ଏମିତି ଆକା ଭୁଆଁ ବୁଲେଇବ ତମେ ଯଦି କିଛି ଜାଣିନ ଅଲଗା କାମରେ ଥିଲ ତମର ଗାଡ଼ି କିଏ ନେଇଯାଉଛନ୍ତି ତମେ ଜାଣିନ ତମେ ଯେଉଁ ଚେୟାରରେ ବସିଛ ସେ ଚେୟାର ବି କେଉଁଦିନ ଟେକି ନେଇକି ସେଠି ବୈଠକରେ ପକେଇ ଦେଇଥିବ ତମେ ଜାଣିପାରିବନି ଶୁଣ ଭାଇ ତମେ କ'ଣ ଭାବୁଛ ଆମ ମୁହଁରେ ଓଲା ନା କ'ଣ ଗଧ ଲେଖା ହେଇଛି ନା ତମେ ଏମିତି ଓଲା ଓଲା ହେଉଛ ବା ତମକୁ ଦେଖିକି ଆମେ ଭାବିବୁ କି ନଇଁ ଲୋକଟା କିଛି ଜାଣିନାହାନ୍ତି ତମେ ସବୁ ଜାଣିଛ ଜାଣିକି ବି ଅଜଣା ହେଉଛ ଏତେ ଲାଗି ହଁ ସରକାରୀ ଦଳୀୟ ନେତାମାନଙ୍କ ପାଖରେ ତମ ମୁଣ୍ଡଟାକୁ ଆକା ତମେ ବିକି ଦେଇଛ ବୁଝିଲ ନା ଆଉ ଚାନ୍ଦିନୀ ଯୋଉଠି ଭୁଲ ଭାଲ ଦେଖିବ ଆକା ମୁହଁରେ କହିବ ଯେଇଁକି ଯାହାର ଯୋଉଠି ବାଜିଲେ ଆକା ବାଜୁ ହେଲା ନା
ମୁଁ କ'ଣ କହିବି, ଏଇଠି ଲୋକମାନେ କିସ କହୁଛନ୍ତି ଚାଲନ୍ତୁ ଶୁଣିବା। ଷ୍ଟ୍ରିଟ୍ ଲାଇଟ୍ ଯାକ ଜଳିଲା ଜଳ ମାନେ ଲାଗୁନି ବୋଲିକି କମ୍ପ୍ଲେନ୍ ହେଲେ ମାଲକାନଗିରି ପୌର ପରିଷଦର ଗାଡ଼ି ଖରାପ ବୋଲିକି କହୁଛନ୍ତି। କିନ୍ତୁ ମାନେ ଏତେ ବଡ଼ ଆଶ୍ଚର୍ଯ୍ୟ ଗତକାଲି ହେଲୁ ଆମେ, ଗତକାଲି BJDର ତାଙ୍କର କର୍ମୀ ସମ୍ମିଳନୀ ଥିଲା, ସେଠି ମାନ୍ୟବର ମନ୍ତ୍ରୀ ବି ଆସିଥିଲେ ଆଉ ତାଙ୍କର ରାଜ୍ୟ ସାଧାରଣ ସମ୍ପାଦକ ବି ଆସିଥିଲେ। ସେଇଥିପାଇଁ ତାଙ୍କର ପୋଷ୍ଟର ଲଗାଇବା ପାଇଁ ପୌର ପରିଷଦର ଗାଡ଼ି ଯାଇକି ସେ ପୋଷ୍ଟର ଲଗାଇବାକୁ ଲାଗିଲା। ହେଲେ ଏଥିରେ ସାଧାରଣ ପବ୍ଲିକରେ ଏପଟେ ଚାଞ୍ଚଲ୍ୟକର ମାନେ ପ୍ରଶ୍ନବାଚୀ ତାଙ୍କ ମନରେ ପଳାଇ ଆସିଲା। ସରକାରୀ ଦଳ ନେତାମାନଙ୍କୁ ସ୍ୱାଗତ କରିବାକୁ ବଢ଼ିଆ ସରକାରୀ କଳ ଲାଗିଯାଇଛି, ଆଉ ମାନିବାକୁ ପଡ଼ିବ। ହଁ, ବଢ଼ିଆ ସରକାର ଅଫିସର, ବଢ଼ିଆ ନେତାମାନେ, ଗୋଟିଏ ଦୁଇଟା ଜାଗା କ'ଣ ହେ, ପୁରା ସହରଟା ସାରା ବୁଲି ବୁଲି ଆଙ୍କେ ବ୍ୟାନର ଲଗେଇଛନ୍ତି। ହେଲେ ଆମ ସାରେ କହୁଛନ୍ତି ସିଏ କୁଆଡ଼େ କିଛି ଜାଣିନାହାନ୍ତି। ଆଲେ ମୋ ବାବୁ, ତାହେଲେ କୁନି ପିଲାଟା କିଛି ବୁଝିପାରୁନାହାନ୍ତି। ଏସବୁ ଏତେ ଘଟଣା ଘଟିଗଲା, ଏତେ ବ୍ୟାନର ଲାଗିଗଲା, ଆଉ ଆମ ସାର କେଡ଼େ ସୁନ୍ଦର ଆକାଶ ସଫେଇ ଦେଇଦେଲେ, ସେ କିଛି ଜାଣିପାରିଲେନି। ବା ବା, ଏ ଭାଇରେ, ମୋର ଆକା ସରକାରଙ୍କୁ କିଛି କହିବାର ନାହିଁ, ମୋତେ ଏ ଅଫିସର ଆଜ୍ଞାଙ୍କୁ କହିବାର ଅଛି। ଭାଇନା ଟିକେ ଶୁଣିଲେ, ହଁ, ଯେତିକି ତତ୍ପର ହେଇକି ଯେତେବେଳେ ମନ୍ତ୍ରୀ ସାର୍ ମାନେ ଆସୁଛନ୍ତି, ତମର ସେ ଖୁଣ୍ଟ ଭଳିଆ ଗାଡ଼ିଟାକୁ ପଠେଇ ଦେଇକି ଯେମିତି ବ୍ୟାନର ଟେଙ୍ଗି ଦେଉଛ, ସେମିତି ଯେତେବେଳେ ଷ୍ଟ୍ରିଟ୍ ଲାଇଟ୍ ଖରାପ ହେଇଯାଉଛି, ସେମିତି ତତ୍ପର ଦେଖିକି ଯାଇ ସେଠି ଲାଇଟ୍ଟା ଲଗେଇଦେନ, ସେ ଲୋକମାନେ ଟିକେ ଉପକୃତ ହେବେ। କେତେ ଲୋକମାନେ ଅଛନ୍ତି, କେତେ ଖୁସି ପାଇବେ, ବୁଝିଲ ନା? ତମେ ସେଇଠି ଏକା ଚାକିରି କରିଛ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ନେତା ମନ୍ତ୍ରୀମାନଙ୍କୁ ନୁହଁ, ବୁଝିଲ ନା? ଆଉ ଯୋଉଟା ଏକା ତମକୁ ପଚାରିଲେ, ତମ ପାଖରେ ତ ଗୋଟିଏ ଏକା ଶବ୍ଦ ଅଛି, ମୁଁ ଜାଣିନି ହେ, ମୁଁ ନଥିଲି ହେ, ମୁଁ କହିପାରିବିନି ହେ, ବଢ଼ିଆ ବଢ଼ିଆ ଡାଇଲଗ୍ ରଖିଛ, ସେ ଗାଲୁ ଆମେ ଛାଡ଼, ନହେଲେ ଲୋକ ଯଦି ତାଙ୍କ ଜାଗାକୁ ଓହ୍ଲେଇ ପଡ଼ିବେ ନା, ତମ ଗାଲ ଛାଡ଼ ଆଉ କହିବିନି। ନମସ୍କାର।